পবিত্ৰ উৎকল দিৱস অৱসৰলৈ ফাইভ টি সচিব ভিকে পাণ্ডিয়ান সত্যভামা পুৰি পহঁ মধুস্মৃতি পীঠ পৰিদৰ্শন কৰিছিল মধুবাবু প্ৰতিমূৰ্তিৰে মালাৰ্পণ কৰিব সৈতে সমগ্ৰ পীঠ বুৰি দেখিছিলে বিভাগীয় অধিকাৰী মানে প্ৰথমে মাফ মাধ্যমেৰে পীঠ অৱস্থিত ইতিহাস সম্পৰ্কে সবিশেষ জনাই পীঠ পৰিশেষৰে থকা সংগ্ৰাহালয় বুলিবা সৈতে এঠা ৰখা যায় স্মৃতি সম্পৰ্কে পচাৰি বুজি থাকে ସ୍ମୃତି ଫଳକ ଓଡ଼ିଆ ଭାଷା ସମେତ ଅନ୍ୟ ଭାଷାରେ କରିବାକୁ ସେ ପରାମର୍ଶ ଦେଇଥିଲେ ପରେ ପରେ ପୀଠ ପରିସରରେ ଥିବା ଗାନ୍ଧିଜୀଙ୍କ ଅବସ୍ଥାନ ପୀଠ ଦର୍ଶନ କରିଥିଲେ ଏହାପରେ ଫାଇଭ୍ ଟି ସଚିବ ମଧୁବାବୁଙ୍କୁ ଏନ୍ତୁଳିଶାଳରେ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ କରିଥିଲେ ଏଠାରେ ରଖାଯାଇଥିବା ବିରଳ ଫଟୋ ଓ ହସ୍ତଲିପି ସମ୍ପର୍କରେ ଉପସ୍ଥିତ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ଠାରୁ ସବିଶେଷ ଜାଣିଥିଲେ ଶେଷରେ ଉପସ୍ଥିତ ମିଶନ ଶକ୍ତି ମାମାନଙ୍କ ସହିତ ପୀଠ ସମ୍ପର୍କରେ ଆଲୋଚନା କରିବା ସହିତ ମଧୁସ୍ମୃତି ପୀଠରେ ମଧୁବାବୁଙ୍କ ଜୀବନକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ସହିତ ପୀଠର ଉନ୍ନତିକରଣ କରିବା ପାଇଁ ଏକ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ କହିଥିଲେ ଏହି ଅବସରରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ବାରଟି ପ୍ରସ୍ତାବ ସମ୍ବଳିତ ଏକ ପତ୍ର ପ୍ରଦାନ କରାଯାଇଥିଲା ଏହି ପରିଦର୍ଶନ ସମୟରେ ଆର୍ ଡି सि सुश चन्द्र दलई सिडिए अध्यक्ष अनिल सामर जिल्लापा डक्टर भवानी शङ्कर चैन जिल्ला परिषद मुख्य कार्यवाह अम्बरकर डिसिपि पिनाक मिश्र उपस्थित ले कटक भरत महाराणाको रिपोर्ट नागलास न्युज